ଗୋଟିଏ ଗ୍ରାମରେ ହରି ନାମକ ପିଲା ତା ମା ସହ ରହୁଥିଲା। ହରିର ବାପା ମରିଯାଇଥିବା ଯୋଗୁଁ ଗରିବପଣ ତାଙ୍କୁ ବହୁତ ଅସହାୟ କରିଦେଇଥିଲା। ହରି ବହୁତ ପତଳା ଥିଲା ଏବଂ ସେ ବହୁତ ଚାଲାକ ମଧ୍ୟ ଥିଲା। ତା ମା କଦଳୀ ବିକିବାର କାମ କରୁଥିଲେ ଏବଂ ସେ ବହୁତ ସଚ୍ଚୋଟ ଓ ପରିଶ୍ରମୀ ମଧ୍ୟ ଥିଲେ। ହରି ବି ତା ମାଆଙ୍କୁ କାମରେ ବହୁତ ସାହାଯ୍ୟ କରୁଥିଲା। ଏକ ପଡ଼ୋଶୀ କମଳା ବହୁତ ଚାଲାକ ଏବଂ ବହୁତ ଲୋଭୀ ମଣିଷ ଥିଲା। ସେ ବି କଦଳୀ ବିକିବାର କାମ କରୁଥିଲା। ସେ ଅଧିକ ଦାମରେ କଦଳୀ ବିକ୍ରି କରିବା ଯୋଗୁଁ ତା ପାଖରେ କୌଣସି ଟଙ୍କା ପଇସାର ଅଭାବ ନଥିଲା। ପୁଅ ରାକେଶର ବହୁତ ଭଲ ସ୍ୱାସ୍ଥ୍ୟ ଥିଲା। ହରିକୁ ଗାଁ ପିଲାମାନେ ତା ପତଳା ହେବା ଯୋଗୁଁ ଚିଡ଼ଉଥିଲେ। ଠିକ୍ ସେତିକି ବେଳେ ରାକେଶ କହିଲା, ଏ କାଠି, ତୁ କ'ଣ ଆମ ସହ ଖେଳିବୁ? ଯା ଯା, ପ୍ରଥମେ ଖାଇ ପିଇ ନିଜ ଶରୀର ବନା, ତାପରେ ଆସିବୁ। ହୁଁ, କିନ୍ତୁ ଇଏ ତ ଗରିବ, ୟା ପାଖରେ ଖାଇବାର ପଇସା ହିଁ ନାହିଁ।